ଆରମ୍ଭ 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 ଆରମ୍ଭ। ଧନ୍ୟବାଦ। ଆଦି ପୁସ୍ତକର ଲେଖକଙ୍କ ନାମ କଣ? ମଶା। ମଶା। ଧନ୍ୟବାଦ। ଆଦି ପୁସ୍ତକ ଆଦି ପୁସ୍ତକର କେବେ ଲେଖା ଯାଇଥିଲା? ଖ୍ରୀଷ୍ଟପୂର୍ବ 1500। ଆମର ଖ୍ରୀଷ୍ଟପୂର୍ବ 1450 ରୁ 1400 ମସିହା ଭିତରେ। ଆଦି ପୁସ୍ତକରେ କେତୋଟି ଅଧ୍ୟାୟ ଅଛି? 50। 50। ଧନ୍ୟବାଦ। ହବାର ଅର୍ଥ କଣ? ଜୀବନ। ଧନ୍ୟବାଦ। ଆଦି ପୁସ୍ତକର ଯେହେତୁ ଆମେ 6 ପର୍ବର ଆଲୋଚନା କରିବା ପାଇଁ ଯାଉଛୁ କୁଇଜରେ, ଆଦି ପୁସ୍ତକର 6 ପର୍ବରେ କେଉଁ ବିଷୟ ଲେଖାଯାଏ? ଜଳପ୍ଲାବନ। ଧନ୍ୟବାଦ। ମନୁଷ୍ୟର ଦୁଷ୍ଟତା ବିଷୟରେ ଓ ନହ ଓ ଜଳପ୍ଲାବନ ବିଷୟରେ ଲେଖାଯାଏ। ପୃଥିବୀରେ ମନୁଷ୍ୟ ମାନଙ୍କ ସଂଖ୍ୟା ବଢିବାରୁ କଣ ହେଲା? ଯେହେତୁ ଆମର 6ରେ 1 ପଦରେ ଲେଖା ହେଇଛି, ଅନେକ କନ୍ୟା ଗୁଣିକ ଜାତ ହେଲେ। ପୃଥିବୀ ମନୁଷ୍ୟ ମାନଙ୍କର ସଂଖ୍ୟା ବଢିବାରୁ କଣ ହେଲା? ଅନେକ କନ୍ୟା ମାନେ ଆମର ଜାତ ହେଲେ। ମନୁଷ୍ୟ ମାନଙ୍କ କନ୍ୟା ଗଣକୁ କିଏ ଓ କାହିଁକି ବିବାହ କଲେ? ଈଶ୍ୱରଙ୍କର ପୁତ୍ର ମାନେ। ସୁନ୍ଦର ପରମେଶ୍ୱର ତାଙ୍କର ପୁତ୍ରଗଣ ରୂପବତୀ ଦେଖିକି ସେମାନଙ୍କୁ ବିବାହ କଲେ। ମନୁଷ୍ୟର ସମୟ କେତେ ବର୍ଷ ବୋଲି ଲେଖାଯାଏ? 120। ଧନ୍ୟବାଦ। ସଦାପ୍ରଭୁ କାହିଁକି ଅନୁତାପ କରି ଶୋକ କଲେ? ମନୁଷ୍ୟକୁ ନିର୍ମାଣ କରିବା। ଦୌରାତ୍ମା ଦେଖିକି। ହଁ, ଧନ୍ୟବାଦ ସିଷ୍ଟର। କିଏ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ? ଧନ୍ୟବାଦ। କେଉଁ ବ୍ୟକ୍ତି ଧାର୍ମିକ ସାଧୁ ଲୋକ ଥିଲେ? ଧନ୍ୟବାଦ। ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି କଣ ଦେଖିଲେ? ଦୁଷ୍ଟତା, ଅତିଶୟ ଦୁଷ୍ଟତା, ଭ୍ରଷ୍ଟାଚାର। ପୃଥିବୀର ସମସ୍ତ ପ୍ରାଣୀ ଯୋଉ ଭ୍ରଷ୍ଟାଚାରୀ ହୋଇଥିବା ଦେଖିଲେ। ପରମେଶ୍ୱର ପୃଥିବୀ ସହିତ କାହାକୁ ବିନଷ୍ଟ କରିବାକୁ କହିଲେ? ସମୁଦାୟ ପ୍ରାଣୀ। ସମସ୍ତ ପ୍ରାଣୀ। ସମୁଦାୟ ପ୍ରାଣୀ। ସମସ୍ତ ନିର୍ମିତ ସମସ୍ତ ନିଶ୍ୱାସ ପ୍ରାଣୀ। ପ୍ରଶ୍ୱାସଧାରୀ ସମସ୍ତ ପ୍ରାଣୀ। ଧନ୍ୟବାଦ ସିଷ୍ଟର। ଗୋଫର କାଷ୍ଟରେ ନହ କଣ ନିର୍ମାଣ କଲେ? ଜାହାଜ। ଯେଉଁ ଜାହାଜ ନିର୍ମାଣ କଲେ, ଜାହାଜର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା କେତେ ଥିଲା? 300 ହାତ ଦୈର୍ଘ୍ୟ। 300 ହାତ ଦୈର୍ଘ୍ୟ, 50 ହାତ ପ୍ରସ୍ଥ, ଉଚ୍ଚତା 30 ହାତ। ଧନ୍ୟବାଦ ବହୁତ ବହୁତ। ଜାହାଜରେ କେଉଁ କେଉଁ ପଶୁ ପକ୍ଷୀ ପ୍ରବେଶ କଲେ? ସମସ୍ତ। ସୂଚି ଓ ଅସୂଚି। ସର୍ବ ପ୍ରକାର ପକ୍ଷୀ। ଆମର 6:20ରେ ଲେଖା ଯାଇଛି, ସର୍ବ ପ୍ରକାର ପକ୍ଷୀ, ସର୍ବ ପ୍ରକାର ପଶୁ ଓ ସର୍ବ ପ୍ରକାର ଉରଗାମୀ ଜନ୍ତୁ। ସେହି କାଳରେ ଲୋକମାନଙ୍କ ମଧ୍ୟରେ ପରମେଶ୍ୱର କାହାକୁ ଧାର୍ମିକ ଦେଖିଲେ? କେତେ ଦିନ ବୃଷ୍ଟି କରାଇ ସମସ୍ତ ପ୍ରାଣୀଙ୍କ ଲୁପ୍ତ କରାଯାଇଥିଲା? 40 ଦିନ 40 ରାତି। 40 ଦିବାରାତ୍ର। ଧନ୍ୟବାଦ। ନହଙ୍କୁ 600 ବର୍ଷ ବେଳେ ପୃଥିବୀରେ କଣ ହୋଇଥିଲା? ଜଳପ୍ଲାବନ। ଧନ୍ୟବାଦ। ଜାହାଜରେ ପ୍ରବେଶ କରିବାର କେତେ ଦିନ ପରେ ଜଳ ପ୍ଲାବନ ବନ୍ଦ ହେଲା? ଜଳପ୍ଲାବନ ହେଲା 40 ଦିନ। 7 ଦିନ। ଜାହାଜରେ ପ୍ରବେଶ କରିବାର କେତେ ଦିନ ପରେ? 7 ଦିନ। 7 ଦିନ। ହଁ, 7 ଦିନ। 7ରୁ 10ରେ ଲେଖା ଅଛି। 40 ଦିବାରାତ୍ର ପୃଥିବୀରେ କଣ ହୋଇଥିଲା? ଜଳପ୍ଲାବନ। ବୃଷ୍ଟି ହେଇଥିଲା। ହେଇଥିଲା। ଜଳପ୍ଲାବନ। ବୃଷ୍ଟି ହେଇଥିଲା। ହଁ। ସେହିଦିନ ନହ ପୁଣି ଆଉ ପରିବାରର କିଏ କିଏ ଜାହାଜରେ ପ୍ରବେଶ କରିଥିଲେ? ଜାହାଜରେ ପ୍ରବେଶ କଲେ। ହଁ, 7ରୁ 13 ଲେଖା ଅଛି। ସେମ୍, ହାମ୍, ଜେଫତ, ନହଙ୍କ ଭାର୍ଯ୍ୟା ଓ 3 ପୁତ୍ରବଧୂ
ଜାହାଜରେ ପ୍ରବେଶ କରିଥିଲେ। ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ କେଉଁ ପ୍ରକାର ପ୍ରାଣୀ ଦମ୍ପତି ପ୍ରବେଶ କଲେ? ଶୁଚି ଓ ଅଶୁଚି। 7:16 ଲେଖାଯାଇଛି ସର୍ବ ପ୍ରକାର ପ୍ରାଣୀ ଓ ଦମ୍ପତି ଗୁଡିକ ସବୁ ସୂଚି ଅଶୁଚି ସମସ୍ତେ ଜାହାଜରେ ପ୍ରବେଶ କରିଥିଲେ। ଜାହାଜର ପାର୍ଶ୍ୱ ଦ୍ୱାର କିଏ ବନ୍ଦ କଲେ? ପରମେଶ୍ୱର। ପରମେଶ୍ୱର। ହଁ, ଧନ୍ୟବାଦ। ଜାହାଜର ଉପରେ କେତେ ହାତ ପର୍ଯ୍ୟନ୍ତ ଜଳ ଉଠିଲା? 15 ହାତ। 15 ହାତ। 15 ହାତ। ଧନ୍ୟବାଦ। ସେ ସମୟରେ କିଏ କିଏ ପ୍ରାଣ ତ୍ୟାଗ କଲେ? ସମଗ୍ର ଭୂରି ସମସ୍ତ ପକ୍ଷୀ ଗ୍ରାମ୍ୟ ବନ୍ୟ ପଶୁଗଣ ପୃଥିବୀର ଗମନାଶୀଳ ଜନ୍ତୁ ପ୍ରତ୍ୟେକ ମନୁଷ୍ୟ ଆମମାନଙ୍କର 7 ପର୍ବର 21 ପଦରେ ଲେଖା ହେଇଛି ସମଗ୍ର ଭୂଚର ପ୍ରାଣୀ ପକ୍ଷୀ ଗ୍ରାମ୍ୟ ଓ ବନ୍ୟ ପଶୁ ଗଗନଶୀଳ ଉରୋଗାମୀ ଜନ୍ତୁ ଓ ପ୍ରତ୍ୟେକ ମନୁଷ୍ୟ। ଧନ୍ୟବାଦ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇ ସମୟରେ କିଏ କିଏ ବଞ୍ଚିଲେ? ନୋହ ଓ ମନୁଷ୍ୟ ପଶୁ ଉରୋଗାମୀ ଜନ୍ତୁ କ୍ଷେତ୍ର ପକ୍ଷୀ ଗଣ ସମସ୍ତେ ବଞ୍ଚିଲେ। ଯେତେ ଜଣ ଥିଲେ 7:23 ଲେଖା ଅଛି। କେତେ ଦିନ ପର୍ଯ୍ୟନ୍ତ ଜାହାଜ ଜଳରେ ବୁଡି ରହିଥିଲା? 150 ଦିନ। 150 ଧନ୍ୟବାଦ। 7:24 ଲେଖା ଅଛି। 150 ଦିନର ଶେଷରେ ପୃଥିବୀରେ କଣ ହେଲା? ଜଳ ପ୍ଲାବନ ଥମିଲା। ପରମେଶ୍ୱର ବାୟୁ ବୁହାଇଲେ ଏବଂ ଜଳ ଥମିଲା। ଜଳ କମିଲା। 8:3 ପଦରେ ଲେଖା ଅଛି। କେଉଁ ମାସର କେଉଁ ଦିନରେ କେଉଁ ପର୍ବତରେ ଜାହାଜ ଲାଗିଲା? ଆରାରଟ ପର୍ବତରେ। ଆରାରଟ ପର୍ବତରେ 7 ମାସର 7ମ ଦିନରେ। ଧନ୍ୟବାଦ, ବହୁତ ଧନ୍ୟବାଦ। 8 ପର୍ବର 4 ପଦରେ ଲେଖା ଅଛି। ନୋହ ସ୍ୱହସ୍ତ ନିର୍ମିତ ଜାହାଜର ଝରକା କେତେ ଦିନରେ ଫିଟେଇଲେ? 40 ଦିନ ଉତ୍ତାରେ। 8:6 ଲେଖା ଅଛି। ଡାମରା କାଉ କେତେ ଦିନ ପର୍ଯ୍ୟନ୍ତ ଏଣେ ତେଣେ ଗତାୟତ କଲା? ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ। ଜଳ ଶୁଷ୍କ ହେବା ପର୍ଯ୍ୟନ୍ତ। ଧନ୍ୟବାଦ। କାପ୍ତା କାହିଁକି ପୁନର୍ବାର ଜାହାଜ ନିକଟକୁ ଆସିଲା? ଜଳ ପାଦ ରଖିବାର ସ୍ଥାନ ନଥିଲା। ତାର ପାଦ ରଖିବାର ସ୍ଥାନ ନ ପାଇ। ଯେହେତୁ ଆମର 8:9 ପଦରେ ଲେଖା ଅଛି। ଧନ୍ୟବାଦ ସମସ୍ତଙ୍କୁ। ପୃଥିବୀରେ ଜଳ ହ୍ରାସ ହେବା କଥା ନୋହ କିପରି ଜାଣିଲେ? କପୋତର ପୁନର୍ବାର ନ ଫେରିବା। ନବୀନ ପଲବ ଦେଖି। ଧନ୍ୟବାଦ ସମସ୍ତଙ୍କୁ। ଆମମାନଙ୍କର 8:11 ପଦରେ ଲେଖା ଅଛି। ନୋହ କିପରି ଭୂମିକି ଶୁଷ୍କ ଦେଖିଲେ? ଆମମାନଙ୍କର 8 ପର୍ବର 13 ପଦରେ ଲେଖା ହେଇଛି। ଜାହାଜର ଛାତ ଉଠି ଅନାନ୍ତେ ସେ ଦେଖିଲେ ଯେହେତୁ ଭୂମି ଶୁଷ୍କ ହେବାର ସେ ଦେଖିଲେ। ଦ୍ୱିତୀୟ ମାସର 27 ଦିନରେ ପୃଥିବୀ କଣ ହେଲା? ଜଳ ଶୁଷ୍କ ହେଲା। ସମ୍ପୂର୍ଣ୍ଣ ଶୁଷ୍କ ଲେଖା ଅଛି। ନୋହ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ କଣ କଣ କଲେ? ନିର୍ମାଣ କରି ସମସ୍ତଙ୍କୁ ଘେନି ଜାହାଜରୁ ଓହ୍ଲେଇ ଆସିଲେ। 8:20 ଲେଖା ଅଛି। ଯଜ୍ଞ ବେଦୀ ନିର୍ମାଣ କରି ହୋମ ବଳି ଉତ୍ସର୍ଗ କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ସମସ୍ତେ ବି ପଢିଥିଲେ। ଆଉ ଏତେ ସୁନ୍ଦର ସାଙ୍ଗେ ସାଙ୍ଗେ ଯେହେତୁ କୁଇଜ ଟାଇପ ର ସାଙ୍ଗେ ସାଙ୍ଗେ ସମସ୍ତେ ବୋଧେ ଆନ୍ସର ବି ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ପ୍ରଭୁ ଗୌରବ ପାଆନ୍ତୁ ଏଇ କୁଇଜ ଦ୍ଵାରା ଏବଂ ଆମ ସମସ୍ତଙ୍କୁ ମଧ୍ୟ ପ୍ରଭୁ ଆଶୀର୍ବାଦ କରନ୍ତୁ।